ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝାକାଶ ଥିବେ, ମୁଁ ବି ପୁରା ଝାକାଶ ଅଛି। କାହିଁକି ନା ଆଜି ଗୋଟେ ଇନ୍ତିଆ ଦିନ ଆଉ ଇନ୍ତିଆ ଖବରଟେ ଅଛି। ମୁଁ ତ ଦେଖିକି ସମୟରେ ମୋ ମନଟା ପୁରା ଖୁସି ହେଇଛି। କାହିଁକି ନା ଆପଣ ଭାବୁଥିବେ ଗୋଟେ ମାଡ଼ଗୋଳ ଲାଗିଛି। ହଁ, ହେ ମାଡ଼ଗୋଳ ଲାଗିଛି। ସେ ମାଡ଼ଗୋଳଟା ଅଲଗା ଲେବଲ୍ର ମାଡ଼ଗୋଳଟା, ମାନେ ବୁଝିପାରୁନାହାନ୍ତି, ବୁଝୁଛି। ଯେ ପ୍ରେମବାଲା ମାଡ଼ଗୋଳଟା ଥାଏ ନା, ଟିକେ ମିଠା ଟିକେ ଖଟା, କିନ୍ତୁ କାହା ପାଖରେ ମିଠା ଆଉ କାହା ପାଖରେ ଖଟା ହେଲେ ମିକ୍ସ ହେଇଯାଏ ନା, ସେଟା ରୋମାଣ୍ଟିକ୍ର ପୁରା ସିନ୍ଥେଟିକ୍ ଲେବଲ୍ରେ ପହଞ୍ଚିଯାଏ। ଏଠି ଘଟଣାଟା ଏତେ ପ୍ରେମ ଲେବଲ୍ରେ ପହଞ୍ଚିଛି, ପ୍ରେମଟା ଆଉ ଚାରିକାନ୍ତ ଘର ଭିତରେ ନାହିଁ, ପୁରା ଦାଣ୍ଡରେ ପଡ଼ିକି ହାଟରେ ଗଡ଼େଇବାର, ମାନେ ପୁରା ଗଡ଼ ଗଡ଼େଇବାର ରାସ୍ତାରେ। ବୁଝିପାରୁନାହାନ୍ତି, ଫୁଲ୍ ବୁଝେଇ ଦେଉଛି। ଆଗରୁ ହେଲେ ଯେଉଁମାନେ ଟିକେ ପ୍ରେମ ପ୍ରେମ କରୁଥିଲେ, ସେ ଟିକେ ଲୁଚି ଛପିକି ଚିଠି ଲେଖୁଥିଲେ, ନହେଲେ କିଏ ସାଙ୍ଗ ଫାଙ୍ଗ ଥିବ ତା ହାତରେ ଚକୋଲେଟ୍ଟା ଦେଇକି ଫୁଲଟା ଦେଇକି ଧୀର ପଡ଼ିକି ପଠେଇ ଦେଉଥିଲେ, ନହେଲେ କେଉଁଠି ଗୋଟେ ସ୍କୁଟି ରଖିକି ସାଇକେଲ ରଖିକି ଟିକେ ଖାଲି ଦେଖିଦେବାର ଆଉ ସିଏ ପୁରା ଲାଜେଇକି ପଳେଇଯିବାର, ସେତେବେଳର ପ୍ରେମ ଥିଲା। ହେଲେ ଏବେ କେମିତି ପ୍ରେମ? ମିସ୍ଡ କଲ୍ ମାରିବ, ରଙ୍ଗ ନମ୍ବର ଲାଗିଗଲେ ବି ଝିଅ ଯଦି ଉଠେଇଲା ତିନି ଚାରି ଥର ଗପରେ ତାଙ୍କର ପ୍ରେମ ଷ୍ଟାର୍ଟ। ନହେଲେ ଫେସବୁକ୍, ଆଜିକାଲି କେତେ କ'ଣ ଫେସବୁକ୍, ହ୍ୱାଟ୍ସଅପ୍, ନାଇଁ ହ୍ୱାଟ୍ସଅପ୍ ତ ଫୋନ୍ରେ ଆସୁଛି, ସେଟା ରଙ୍ଗ ନମ୍ବର ଲାଗି କନେକ୍ଟ ହେଇଯିବାର, ଫେସବୁକ୍ରେ କ'ଣ କରୁଛନ୍ତି କିଏ କାହାକୁ ଜାଣିନାହାନ୍ତି। ଲେଖାଲେଖି ଆଉ ଫେକ୍ ଆଇଡି ଏତିକି ଥିବ, ସେମାନେ ପ୍ରେମ କରିବେ, ପ୍ରେମ କରିକି ଏତେ ମିଛ ମିଛ କଥା କହିକି ପୁରା ଆକାଶରେ ଚଢ଼େଇ ଦେଇଥିବେ। ଝିଅ ଭାବିଥିବ ଯାହା ହଉ, ମୁଁ କେଉଁ କୁବେରକୁ ଭଲ ପାଉଛି, ନହେଲେ କେଉଁ ହ୍ୟାଣ୍ଡସମ୍ ଟୋକାଟାକୁ ଭଲ ପାଉଛି, ନହେଲେ ପୁରା ପିଓର ହାର୍ଟରେ ଟୋକାଟାକୁ ଭଲ ପାଉଛି। ହେଲେ ସିଏ ଠିକ୍ ଥିବ କି ଭୁଲ ଥିବ ମା ଗଙ୍ଗେଇ ଜାଣନ୍ତି। ଏମିତିଆ କିଛି ଘଟଣାକୁ ନେଇକି ବେଳେବେଳେ ବହୁତ ଜାଗାରେ ଭଲ ଘଟଣା ବି ଘଟିଯାଏ, ମାନେ ସକ୍ସେସଫୁଲ ହେଇଯାଏ ପ୍ରେମଟା। ଆଉ ଗୋଟେ ଗୋଟେ ଜାଗାରେ ଫେସବୁକ୍ ପ୍ରେମ ଯୁବକଙ୍କୁ ମହଙ୍ଗା ପଡିଲା। ଆୟୋ ଆବା, ଇଏ କ'ଣ ଦେଖିଥିଲି, ଏକ ଫୁଲ ଦୋ ମାଲି, ଏଠି ଏକ ନାଇଁ ଏକ ମାଲି ତିନି ଫୁଲ ଦେଇଛନ୍ତି, ଦେ ଦନାଦନ ବଢିଆ ହେଇଛି। ମତେ ଲାଗୁଛି ମଝି ମ୍ୟାଡ଼ାମଙ୍କ ଜଣଙ୍କ କଥା କମ୍ କରୁଛନ୍ତି, ମାଡ଼ ବେଶୀ ଦେଉଛନ୍ତି। ହେଲେ ଆପଣ ଜାଣିଛନ୍ତି ଏଇ ଯୋଉ ବାଲେଶ୍ୱରର ଘଟଣାଟା ଘଟିଛି, ଏଇ ପିଲାର ଏଇ ପ୍ରଥମ ଥର ଏଇ ତିନିଟା ଝିଅଙ୍କ ସହିତ ଗୁଲୁଗୁଲୁ ନଥିଲା, ତାର ବହୁତ ଝିଅଙ୍କ ସହିତ ଗୁଲୁଗୁଲୁ ଥିଲା। ଯେତେବେଳେ ପ୍ରଥମେ ଗୋଟେ କୋଉ ଝିଅ ସହିତ ତାର ଗୁଲୁଗୁଲୁ ଚାଲେ, ତାପରେ ତା ସହିତ ଘଟଣାଟା ଘଟିଗଲା ପରେ ତାଙ୍କୁ ସିଏ ବାଏ ବାଏ କରିଦିଅନ୍ତି, ପୁଣି ଆଉ ଗୋଟେ ଛକ ଦେଖନ୍ତି। ହେଲେ ଏ ଛକରେ ସିଏ ବନ୍ଧା ପଡି ଯାଇଛନ୍ତି। ଫେସବୁକ୍ ପ୍ରେମ ଯୁବକଙ୍କୁ ମହଙ୍ଗା ପଡିଲା, ଟିକେ ଭଲ କରି ଦେଖନ୍ତୁ ଏଇ ଭାଇରାଲ ଭିଡିଓକୁ। ଏଇ ମହାନ ବ୍ୟକ୍ତିତ୍ୱ ଜଣକ ତାଙ୍କୁ ଏଇ ଝିଅମାନଙ୍କୁ ଫେସବୁକ୍ରେ ଆଗ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି, ତାପରେ ମେସେଜ୍ କରିଛନ୍ତି, ତାପରେ ମେସେଜ୍ ଯେମିତି ସେ ରିପ୍ଲାଏ ଦେଇଦେଇଛନ୍ତି, ତାପରେ ପ୍ରେମ ନିବେଦନ କରିଛନ୍ତି। କ'ଣ ସେଟା ଇଂଲିଶରେ କହୁଛନ୍ତି, ଡୁ ୟୁ ଲଭ୍ ମି, ତାପରେ ଡୁ ୟୁ ଲଭ୍ ମି ପରେ ଯେତେବେଳେ କନେକ୍ସନ୍ଟା ଫିଟ୍ ହେଇଯିବାର, ତାପରେ ଡାଇରେକ୍ଟ ବାହାଘର। କି ରୋମିଓ ତ ଲଭର ବୟ ହେ ତମେ, ତମକୁ ଦେଖିଲେ ତ ପାମ୍ପରା ଭୂତ ଭଳିଆ ଲାଗୁଛ, ତମର ଏତେ କାଢ କିଏ, ତମେ ତିନି ଚାରିଟା ଝିଅଙ୍କୁ ଆଟ ଏ ଟାଇମ୍ ପଟୋଛ ଫେସବୁକ୍ରେ, ଲାଜ ନାହିଁ ହେ ତମକୁ, ଠିକ୍ ହେଇଛ ତମକୁ ଦେଇଛନ୍ତି ଭଲ ରକମରେ। କିଭଳି ଫେସବୁକ୍ରେ ପ୍ରେମ ନିବେଦନ ପାଇଁ ଉତ୍ତମ ମଧ୍ୟମ ଛେଚା ଖାଇଲେ ଯୁବକ, ତିନି ଜଣ ଯୁବତୀ କିଭଳି ଜଣେ ଯୁବକଙ୍କୁ ନିର୍ଦ୍ଧୁ ମାରୁଛନ୍ତି ଟିକେ ନଜର ପକାନ୍ତୁ, ଆଉ ଲୋକେ ବି କିଭଳି ଘଟଣାରେ ତମାସା ଦେଖୁଛନ୍ତି ତାହା ଭାଇରାଲ ଭିଡିଓରୁ ଜଣାପଡ଼ୁଛି। ବାଲେଶ୍ୱର ସଦର ଔପଦାର ଜଣେ ଯୁବକଙ୍କୁ ଜଳେଶ୍ୱର ଟାଉନ୍ ହାଇସ୍କୁଲ ସାମ୍ନାରେ ନିର୍ଦ୍ଧୁମ ମାଡ଼ ମରାଯାଉଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ହେଲେ ଝିଅମାନେ ଏ ପୁଅଠୁ ବେଲେ ବେଶୀ ଚାଲାକ, ସେମାନେ କୋଉ ସୂତ୍ରରୁ ବେଲେ ଜାଣି ପକେଇଲେ ଏ ଟୋକାଟି ତାଙ୍କୁ ଏକଲା ପ୍ରେମ କରୁନି, ଏମିତି ପାଞ୍ଚ ଛଅଟା ଝିଅଙ୍କୁ ଧରିକି ପ୍ରେମ କରୁଛି, ଏମିତି ସମସ୍ତଙ୍କୁ ପ୍ରେମ ନିବେଦନ କରିବ, ଏମିତି ବାହାହେବା ପାଇଁ କହିବ। ହେଲେ ସିଏ କ'ଣ ଜାଣିଥିଲା, ଏମିତି ଝିଅ ଲେଡ଼ି ଡନ୍ ହାବୁଡ଼ରେ ପଡ଼ିବ ଆଉ ସେମାନେ ଡାଇରେକ୍ଟ ପେଟେନ୍ ମେଡିସିନ ଦେଇଦେବେ। ସିଏ କ'ଣ କଲା, ସେ ଝିଅଟା ତାର ସାଙ୍ଗମାନଙ୍କୁ ଧରିକି ପହଞ୍ଚିଗଲା ଆଉ ଦେ ଧନାଧନ। ଧନୁ ସହର ସେ ସହରେ ତୋ ପାଇଁ କରିଛି ଘର, ମୁଁ ରୋମିଓ ଦ ଲଭ ବୟ, ତତେ ଦେଖିଲି ଭଲ ପାଇଲି। ଲାଗିଥିବ ତାକୁ, ତାକୁ ପୋଲିସରେ ଦେଇଦଉନ, ନାଇଁ ସେ କହୁଛନ୍ତି ପୋଲିସ ବାଲା କିଛି କରିବେନି, ଡାଇରେକ୍ଟ ଆମେ ଯାହା କରିବୁ ପୁରା ଚାର୍ଜ କରିଦେବୁ, ଦେଇଛନ୍ତି ପୁରା ଚାର୍ଜ କରି। ଧନ୍ୟ ହେ ତମ ଫେସବୁକ୍ ପ୍ରେମ।
युवक जनक फेसबुक रु युवती सह चैटिंग करुथिले तापर फेसबुक जरिया रे प्रेम निवेदन ओ परे विवाह करबा बोली कहितिले युवती जनक मध्य युवकंकु अंध भाबे विश्वास करी युवकंक प्रेम को स्वीकार करथिले तेबे युवक जनकर एइभली भाबे अनेक युवती सह एभली घटना घटितबार अभिजोग जानिबा परे रंगिला युवकंकु भलो करी उत्तम मध्यम दे साबाड़ करथिले तीन युवती ରଙ୍ଗିଲା ଯୁବକଙ୍କ ପ୍ରେମ ନିବେଦନ ମହଙ୍ଗା ପଡ଼ିଲା ଆଉ ଖୁବ୍ ମାଡ଼ ଖାଇବା ପରେ ଏବେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ରଙ୍ଗିଲା ଯୁବକ ଭଲ ଭାବେ ଉତ୍ତମ ମଧ୍ୟମ ପାଇବା ପରେ ଏବେ ତାଙ୍କୁ ମାମୁଁ ଘରକୁ ଯିବାକୁ ପଡ଼ିଛି। ହେଲେ ଗୋଟେ କଥା ମୋ ମୁଣ୍ଡକୁ ପୁରା ମାରୁଛି, ବେଲେଟି ଆମେ ଦୋଷ କାହାକୁ ଦବା? ସେ ଝିଅକୁ ଦବା, ନା ସେ ପୁଅକୁ ଦବା, ନା ସେ ଫେସବୁକକୁ ଦବା, ନା ଏବେ ବଦଳି ଯାଇଥିବା ପ୍ରେମର ଟ୍ରେଣ୍ଡକୁ ଦବା? ହେ ପ୍ରଭୁ, କି ପ୍ରେମ ହେ ତମର, ଜୟ କଳା, ଇଏ ଯୋ ପ୍ରେମ କିଳା ପୁରା ଦାରୁଣ।